ଷ୍ଟୋରି ଷ୍ଟୋରିର ନା ବନର ଶ୍ରାପିତ ରାତି। ଗମ୍ଭୀର ଜଙ୍ଗଲ ମଧ୍ୟରେ ଏକ ପୁରୁଣା ରାସ୍ତା ଥିଲା। ଅବ୍ୟବହୃତ ଗଛ ଗଛଳିରେ ଢାଙ୍କି ଦିଆଯାଇଥିବା ଏକ ମାନଚିତ୍ର ଉପରେ ମଧ୍ୟ ଚିହ୍ନଟ ନଥିବା ଏହି ରାସ୍ତାକୁ ଲୋକେ କହନ୍ତି ମୃତ୍ୟୁର ଲାଇନ। ଅନେକ ବର୍ଷ ହେଉଛି ଏହି ଅଞ୍ଚଳରୁ କେହି ବି ଫେରି ନାହାନ୍ତି। ଏହି କଥା ଶୁଣି ଅନେକ ଲୋକ ଭୟରେ ଏହି ଅଞ୍ଚଳ ଛାଡ଼ି କୁଆଡ଼େ ପଳେଇଥିଲେ। କିନ୍ତୁ ଆଦିତ୍ୟ ଏକ ଯୁବ ଗବେଷକ ଏବଂ ଗୁପ୍ତ ଐତିହ୍ୟ ଉପରେ ରୁଚି ଥିବା ଲେଖକ ଗୋଟେ। ଏହି ଅଞ୍ଚଳ ବିଷୟରେ ଏକ ପୁରୁଣା ପାଣ୍ଡୁଲିପି ଭିତରେ ପଢ଼ିଥିଲେ। ସେ ଜାଣିଥିଲେ ଏହି ଜଙ୍ଗଲ ଭିତରେ ଅଛି ଏକ ଶ୍ରାପିତ ଧନ, ଯାହା ଉପରେ ବହୁତ ବର୍ଷ ଧରି ଏକ ଅଭିଶାପ ଲାଗିଛି। ଏହି ରହସ୍ୟକୁ ଖୋଲିବା ମୋ ଦାୟିତ୍ୱ, ସେ ଭାବିଥିଲେ। ଆଦିତ୍ୟ ତାଙ୍କ ସାଥୀ ଅର୍ଚ୍ଚନା, ଏକ ଟ୍ରେନ ଗାର୍ଡ ରଘୁ ଓ ଫରେଷ୍ଟ ଗାର୍ଡ ଜଗନ୍ନାଥଙ୍କ ସହିତ ଯାତ୍ରା ଆରମ୍ଭ କରିଥିଲେ। ସେମାନେ ବନ ରାସ୍ତା ଧରି ଆଗକୁ ବଢ଼ିଲେ। ପ୍ରଥମ ଦିନ ଶାନ୍ତ ଥିଲା, କିନ୍ତୁ ଦ୍ୱିତୀୟ ଦିନ ରାତିରେ ଅସାଧାରଣ ଘଟଣା ଘଟିଲା। ସେମାନେ ଏକ ପୁରୁଣା ମନ୍ଦିର ପାଖରେ ଶିବିର ଗଡ଼ି ରହିଥିଲେ। ରାତି 1ରେ ଏକ ବଡ଼ ଚିତ୍କାର ଶୁଣାଗଲା। ରଘୁ ହଠାତ୍ ଅଦୃଶ୍ୟ ହୋଇଗଲା। ଏହା କ'ଣ? ଅର୍ଚ୍ଚନା ଭୟଭୀତ ହୋଇ ଜିଜ୍ଞାସା କଲେ। ଏହି ଅଞ୍ଚଳରେ କିଛି ଭିନ୍ନ ଅଛି, ଜଗନ୍ନାଥ ଗମ୍ଭୀର ଶବ୍ଦରେ କହିଲେ। ମୁଁ ଏଠି ଆଗକୁ ବଢ଼ି ପାରିବି ନାହିଁ। ତେବେ ଆଦିତ୍ୟ ଚିଡ଼ିଗଲେ। ମୁଁ ଆସିଛି ଏଠି ରହସ୍ୟର ଉଦ୍ଘାଟନ କରିବାକୁ। ଯଦି କେହି ଆସିବ ନାହିଁ, ମୁଁ ଏକା ଯିବି ଭାରି। ଅର୍ଚ୍ଚନା ହେଉଛନ୍ତି ତାଙ୍କ ବାଲ୍ୟବ। ସେ କହିଲେ, ମୁଁ ତୁମ ସହିତ ଯିବି। ଆସନ୍ତୁ, ଏହି ଅଭିଶାପ ଜାଣିବା ପାଇଁ ଚେଷ୍ଟା କରିବା। ସେମାନେ ଜଙ୍ଗଲ ଭିତରକୁ ଆଗକୁ ବଢ଼ିଲେ। ଜହ୍ନ ଆଲୋକରେ ଛାୟା ଏବଂ ଅନ୍ଧାର ଲୁଚକାଳି ଭିତରେ ଭୟଙ୍କର ଦିଗ ଆଗରେ। ଜଙ୍ଗଲ ମଧ୍ୟରେ ଆଗକୁ ବଢ଼ିବା ସହିତ ପଥ ଅଧିକ ଜଟିଳ ହେଉଥିଲା। ଗଛମାନେ ଏପରି ଭାବରେ ବଢ଼ିଗଲେ ଯେ ସୂର୍ଯ୍ୟର କିରଣ ମଧ୍ୟ ମାଟି ପ୍ରାୟ ଆସୁନଥିଲା। ଆଦିତ୍ୟ ତାଙ୍କ ହାତରେ ଥିବା ନକ୍ସାକୁ ଦେଖି ଏକ ପୁରୁଣା ଘରଣୀ ପାଖକୁ ଚିହ୍ନଟ କଲେ, ଯାହାକୁ ଲୋକେ ତଲସା ଗୃହ ବୋଲି କହୁଥିଲେ। ଏହି ଘର ଅଧା ଭଙ୍ଗା ଭସ୍ମ ହୋଇଥିଲା। ଶେଷ ଭାଗଟି ଗଛ ଗଛଳି ମଧ୍ୟରେ ଗୁପ୍ତ ହୋଇଥିଲା। ଘରର ଦେଉଳ ଭିତରକୁ ପାଉଥିବା ମାଟିରେ 3ଟି ଗଭୀର ପାଦ ଚିହ୍ନ ଦେଖାଯାଉଥିଲା। ତାଲଛା ବନ୍ଦ ଥିବା ଦ୍ୱାର ଖୋଲା ଥିଲା। ଏଠି କେହି ଆସିଛନ୍ତି, ଅର୍ଚ୍ଚନା ମୃଦୁ ଶବ୍ଦରେ କହିଲେ। ସେମାନେ ଧୀରେ ଘର ଭିତରକୁ ପଶିଲେ। ଭିତରେ ପୁରୁଣା ରେକର୍ଡ ପୁସ୍ତକ, ଭଙ୍ଗା କାଠର ଟେବୁଲ ଓ ଏକ ଶୂନ୍ୟ ଚୌକି ଜଳ ଶବ୍ଦ ଥିଲା। ତେବେ ଆଦିତ୍ୟଙ୍କ ନଜର ପଡ଼ିଲା ଏକ ପାତା ଉପରେ ଲେଖା ଗଚ୍ଛିତ ଶ୍ଳୋକ ଉପରେ। ଯେଉଁଠି ଅଶୁଭ ଆତ୍ମା ଶ୍ରାପ ଦେଇଥାଏ, ସେଠି ଅମୃତ ମଧ୍ୟ ବିଷ ହୋଇଯାଏ। ସେ ଭାବିଲେ, ଏହି ଘର ଶ୍ରାପିତ। କିଏ ଶ୍ରାପ ଦେଇଥିବ? ସେତେବେଳେ ହଠାତ୍ ଏକ ଧୂଆଁ ଉଠିଲା। ଘର ଭିତରେ ଦେଉଳ ଭାଗରୁ ଏକ ଅଜଣା ପ୍ରାଣୀ ବାହାରିକି ଆସିଲା। ମାନବ ଆକୃତିରେ, କିନ୍ତୁ ଲମ୍ବା ଚେହେରା, ଲାଲ ଆଖି ଓ ଗମ୍ଭୀର ଶବ୍ଦ। ମୁଁ ଏଠି ଅପେକ୍ଷା କରୁଥିଲି, ଏହି ପ୍ରାଣୀ କହିଲା। ଆଦିତ୍ୟ ଭୟକୁ ଦମନ କରି ପଚାରିଲେ, ତୁମେ କିଏ? ମୁଁ ଏଠି ଧନର ରକ୍ଷକ।
ବନ୍ଦୀ ଆତ୍ମା, ଏହି ଧନ କେବେ ମିଳିବ ନାହିଁ ଯେପର୍ଯ୍ୟନ୍ତ ଶ୍ରାପ ଭାଙ୍ଗିବ ନାହିଁ। କି ଶ୍ରାପ? ଅର୍ଚ୍ଚନା ଅଭାବ ଭାବରେ ପଚାରିଲେ। ଏହି ଆତ୍ମା କହିଲା, 3 ସପ୍ତାହ ପୂର୍ବେ ଏଠି ରାଜା ଅମର ସିଂ ରାଜ୍ୟ କରୁଥିଲେ। ସେ ଏକ ଶାନ୍ତ ଜନପଦ ଉପରେ ଅଧିକାର କରିବାକୁ ଯଦି ବନ୍ଦୀ ଏକ ସାଧୁକୁ ମାରିଦେଲେ, ସାଧୁ ଶ୍ରାପ ଦେଲେ ତୁମ ଧନ ତୁମ ମୃତ୍ୟୁ ହେବ ଓ ତୁମ ଆତ୍ମା ଏହି ଧନ ସହ ଏଠି ଚିରକାଳ ବନ୍ଦୀ ରହିବ। ଏହା କହି ସେ ଆତ୍ମା ବହୁ ଜୋର ହସିଲା। ଏତେ ଜୋର ହସିଲା ସାରା ଘର ଭିତରେ ପୁରା ଗୁଞ୍ଜି ଉଠିଲା। ତାପରେ ଧୀରେ ଧୀରେ ସିଏ ଧୂଆଁ ହୋଇ ଗାୟବ ହେଇଗଲା। ଘର ଛାଡ଼ି ଜଙ୍ଗଲ ମଧ୍ୟରେ ଆସିଗଲେ। ପରେ ଆଦିତ୍ୟ ଓ ଅର୍ଚ୍ଚନା ଅତି ଭୟଭୀତ ଥିଲେ। କିନ୍ତୁ ଆଦିତ୍ୟ ମନରେ ଭାବିଲେ, ଯଦି ଧନ ଉପରେ ଶ୍ରାପ ଥାଏ ତେବେ ଶ୍ରାପ ଭଙ୍ଗ କରି ଧନକୁ ମୋକ୍ଷ ଦେବା ଏକମାତ୍ର ଉପାୟ। ସେ ତାଙ୍କ ପୁରୁଣା ପାଣ୍ଡୁଲିପିରେ ଦେଖିଥିଲେ, ଯଦି ଶ୍ରାପ ଦେଇଥିବା ଆତ୍ମାଙ୍କ ଅନ୍ତିମ ଇଚ୍ଛା ପୂରଣ କରାଯାଏ ତେବେ ଅଭିଶାପ ଭଙ୍ଗ ହୁଏ। ଆଦିତ୍ୟ ଓ ଅର୍ଚ୍ଚନା ତଲାସ ଘରକୁ ପୁଣି ଫେରିଲେ। ସେଠି ଘର ଭିତରେ ଅନ୍ଧକାର ଏବଂ ହୃଦୟକମ୍ପୀ ଶାନ୍ତି ଅଛି। ଘର ଦେଉଳ ଭାଙ୍ଗ ଭିତରେ ଏକ ପୁରୁଣା ତାମ୍ର ମୂର୍ତ୍ତି ଥିଲା। ଜଣେ ଶାନ୍ତ ଧ୍ୟାନମଗ୍ନ ଅବସ୍ଥାରେ। ଅର୍ଚ୍ଚନା ଦେଖିଲେ ଏକ ତଳ ଆକୃତି ଲିପି ଉପରେ ଲେଖା ଅଛି, ଯିଏ ଅନ୍ୟର ଶିକାର ହୁଏ ସେ ଅନ୍ତେ ନ୍ୟାୟ ପାଇବ। ଆଦିତ୍ୟ ଅନ୍ତର୍ଜ୍ଞାନ ପାଇଲେ, ଏହି ଶ୍ରାପ ଭଙ୍ଗ ପାଇଁ ରାଜା ଅମର ସିଂଙ୍କ ଅପରାଧର ପ୍ରତିକାର କରିବା ଆବଶ୍ୟକ। ତେବେ ସେ ଅର୍ଚ୍ଚନା ଏକ ଶ୍ରାଦ୍ଧ କାର୍ଯ୍ୟରେ ଆୟୋଜନ କଲେ। ଗଛ ପାଖରେ ଅଗ୍ନି ଜାଳି ଶାନ୍ତି ପଥି କଲେ। ସେଠି ପ୍ରାର୍ଥନା କରି ଏହି ଶ୍ରାପିତ ଆତ୍ମାକୁ ମୋକ୍ଷ ଦେବା ଅନୁରୋଧ କଲେ। ସେତେବେଳେ ଧୀରେ ଧୀରେ ଘନ ଧୂଆଁ ଉଠିଲା ଓ ଅସ୍ତିତ୍ୱ ହୀନ ଶବ୍ଦରେ ଏକ ଅନୁସ୍ତାକିକ ଗୀତ ଶୁଣାଗଲା। ଧନ ମୁଁ ଛାଡ଼ି ଦେଉଛି, ମୋ ଆତ୍ମାକୁ ଶାନ୍ତି ଦିଅ, ଅନ୍ୟାୟ ମୋ ଅନ୍ତେ ଶେଷ ହଉ। ଏହା ସହିତ ତଲାସ ଘରର ଶୀର୍ଷ ଭାଗ ଧରି ପଡ଼ିଲା। ଏକ ଗୁପ୍ତ ତଳଘର ପ୍ରକାଶିତ ହେଲା। ସେଠାରେ ଥିଲା ଧନ, ରତ୍ନ, ସୁନା ଏବଂ ଏକ ପୁରୁଣା ଅଭିଲେଖ, ଯାହା ରାଜା ଅମର ସିଂଙ୍କ ଅପରାଧର ବର୍ଣ୍ଣନା ଦେଉଥିଲା। ଅନ୍ତିମ ମୁହୂର୍ତ୍ତରେ ଆତ୍ମା ଗମ୍ଭୀର ଶବ୍ଦରେ କହିଲା, ତୁମେ ନ୍ୟାୟ ଦେଲ, ମୁଁ ଶାନ୍ତି ପାଉଛି। ଏ ଧନ ତୁମର ନୁହେଁ, ଏହା ସମାଜ ପାଇଁ ବ୍ୟବହାର କର, ଉପାୟ ପାଇଁ। ଘଟଣା ସମାପ୍ତ ହେଲା। ଆଦିତ୍ୟ ଓ ଅର୍ଚ୍ଚନା ଧନ ଅଞ୍ଚଳ ଗାଁ ମାନଙ୍କରେ ପାଇଁ ବ୍ୟବହାର କଲେ। ଏକ ଗ୍ରନ୍ଥାଗାର ଏବଂ ଆଶ୍ରମ ଓ ଏକ ସ୍ମୃତିର ସ୍ଥଳ ତିଆରି ହେଲା। ଏହି ଘଟଣା ପରେ ତଲାସ ଘର ଏକ ପବିତ୍ର ସ୍ଥଳରେ ହେଲା, ଯେଉଁଠି ଏକ ଅଭିଶାପ ଭାଙ୍ଗି ଏକ ଶାନ୍ତି ଆତ୍ମା ମୋକ୍ଷ ପାଇଲା। ତଲାସ ଘରର ଶ୍ରାପ ଭଙ୍ଗ ହେବା ପରେ ଆଦିତ୍ୟ ଓ ଅର୍ଚ୍ଚନା ତାଙ୍କ ଜୀବନ ଏକ ନୂଆ ପର୍ବ ଆରମ୍ଭ କଲେ। ଧନର ଏକ ଅଂଶରେ ସେମାନେ ଏକ ଲାଇବ୍ରେରୀ ଏବଂ ଜଙ୍ଗଲ ବିଜ୍ଞାନ ଅନୁସନ୍ଧାନ କେନ୍ଦ୍ର ଖୋଲିଲେ, ଯାହାକୁ ନାମ ଦିଆଗଲା ତଲାସ ପାଠାଗାର ଓ ଐତିହ୍ୟ କେନ୍ଦ୍ର। ଆଦିତ୍ୟ ଏଠି ନିଜ ଅନୁଭବ ଉପରେ ଆଧାର କରି ଗୋଟିଏ ପୁସ୍ତକ ଲେଖିଲେ, ଅଭିଶାପ ଜଙ୍ଗଲ, ତଲାସ ଘର କଥା। ଏହି ପୁସ୍ତକ ସମସ୍ତ ମନକୁ ଛୁଇଁଗଲା। ଏକ ଦୁଃଶାସିକ କଥା, ଏକ ଅତୀତ ଅଭିଶାପ ଓ ଏକ ମାନବତା ଉଦାହରଣ। ଅର୍ଚ୍ଚନା ଏହି ସଂସାର ଅନ୍ତର୍ଗତ ଶିକ୍ଷା କାର୍ଯ୍ୟକ୍ରମ ଚଳାଇଲେ, ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରୁଥିଲେ। ସେ କହୁଥିଲେ, ଗୁପ୍ତ ଧନ ନୁହେଁ, ଗୁପ୍ତ ଜ୍ଞାନ ହେଉଛି ସତ୍ୟ ବିଶ୍ୱାସ। ପରେ ଆଦିତ୍ୟଙ୍କୁ ଏକ ଦିନ ଏକ ଚିଠି ମିଳିଲା, ଯେଉଁଠି ଏକ ଫଟୋରେ ଥିଲା ଗମ୍ଭୀର ଅନ୍ଧକାର, ଝିଲିମିଲି ଗୁଆ ଓ ନିମ୍ନ ଏହି ଶବ୍ଦ,
ତୁମ ଦୁଃସାହସ ଆଉ ଏକ ଅନ୍ତିମ ପରୀକ୍ଷା ପାଇଁ ଅପେକ୍ଷା କରିଛୁ। ଆମର ଗୃହା ଗୋତାଳ ତଳଭୂମିରେ ସେ ଜାଣିଲେ ତଲାସ ଅଭିଯାନ କେବଳ ଆରମ୍ଭ ଥିଲା। ଅନେକ ଅଭିଶାପ, ଅନେକ ଗୁପ୍ତ ଗଳ୍ପ ଏଠି ବାକି ଅଛି। ତେଣୁ ଆଦିତ୍ୟ ଏବଂ ଅର୍ଚ୍ଚନା ଏକାବାରକେ ପୁନି ତା ଦୁଃସାହସିକ ଆତ୍ମାକୁ ସଜାଇ ଏକ ନୂଆ ଯାତ୍ରା ଆରମ୍ଭ କଲେ, ଯାହା ଏବେ ବନରେ ନୁହେଁ ବରଂ ମନ ଓ ଐତିହାସିକ ଅନ୍ତଃସ୍ଥଳକୁ, ଯାହା ଅତୀତର ଅନ୍ଧାରକୁ ଆଲୋକ ଦେଇ ପଢ଼ିପାରେ, ସେ ଭବିଷ୍ୟତ ଗଢ଼ିପାରେ। ତ ଆପଣମାନଙ୍କୁ ଏଇ ଗଳ୍ପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଲାଇକ୍ ବି କରିଦେବେ। ରହିଲି, ବାଏ ବାଏ।